କଳିଙ୍ଗ ସମ୍ବାଦ ସବୁଦିନ ସବୁବେଳେ ଆପଣଙ୍କ ପାଖରେ, ସକାଳର ତାଜା ସୂର୍ଯ୍ୟୋଦୟ ପରି ସତେଜ ଓ ପୁରା ନୂଆ। ସବୁଦିନ କଣ ସବୁ ଘଟୁଛି ଆମ ଆଖପାଖରେ, ସେଇ ଖବର ରଖିବାକୁ ଆଉ ପରସି ଦେବାକୁ ସକାଳର ଖବର ସହ ମୁଁ ଜ୍ୟୋତିରେଖା। ଲାଭ ନଥାଇ ବେପାର କରୁଥିବା ମଣିଷ ହିଁ କବିଟିଏ। ଅନ୍ତର ବେଦନା ହିଁ କବିତା ହୋଇ ଝରିଯାଏ କଲମ ମୁନରେ। କ୍ଷତ ସବୁ କବିତା ହୋଇ ନ ପାରନ୍ତି, ମାତ୍ର ପ୍ରତିଟି କବିତା ପଶ୍ଚାତପଦରେ ଥାଏ ଏକ କେବେ ଶୁଖୁନଥିବା କ୍ଷତ, ଯାହା ଚିରକାଳ ଦୁଃଖ ହିଁ ଦେଇଥାଏ ଓ ସେଇ ଦୁଃଖଦ ଅନୁଭୂତି ହିଁ ସବୁକାଳେ କବିତା ବୋଲି କହିଛନ୍ତି କବି ଦିବ୍ୟକିଶୋର ଦେବତା। ସୃଷ୍ଟି ପ୍ରକାଶନୀ ଦ୍ୱାରା ପ୍ରକାଶିତ କବି ଜ୍ୟୋତିରଞ୍ଜନ ମିଶ୍ରଙ୍କ କରୋନା କାଳର ଅନୁଭୂତି ବ୍ୟଞ୍ଜକ କବିତା ଏକାନ୍ତ ବାସର ଲୋକାର୍ପଣ ସମାରୋହ ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସେ ଏହି ମତ ଦେଇଛନ୍ତି। ବରଗଡ଼ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ଏହି ଲୋକାର୍ପଣ ସମାରୋହରେ ସମ୍ମାନିତ ଅତିଥି ଭାବରେ କବି ତଥା ବରିଷ୍ଠ ସାମ୍ବାଦିକ ସନ୍ଦୀପ କୁମାର କୁଅଁର ଯୋଗଦେଇ ଭାବଗତ ସ୍ତରରେ କବିତା ବା ସାହିତ୍ୟର ପାଠକ କମିଯାଉଥିବାରୁ, ଲୋକଙ୍କ ଭିତରେ ସୃଜନଶୀଳ ଭାବ କମି ଯାଉଥିବାରୁ ଉଦ୍ବେଗ ପ୍ରକାଶ କରିଥିଲେ। ସୃଷ୍ଟି ପ୍ରକାଶନୀ ମୁଖ୍ୟ କବି ଗାଳ୍ପିକ ରୋହିତ ଦାସଙ୍କ ସଭା ପରିଚାଳନାରେ ଅନୁଷ୍ଠିତ ଏହି ସମାରୋହରେ କବି ରତ୍ନମୟ ତ୍ରିପାଠୀ କବିତା ସଂକଳନର ସମୀକ୍ଷା କରିଥିବା ବେଳେ ବିଶିଷ୍ଟ କଣ୍ଠଶିଳ୍ପୀ ଅଶୋକ ପଶାୟତ ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରିଥିଲେ। ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ଅଶୋକ ମହାପାତ୍ର ଓ ଡକ୍ଟର ଶୁଭେନ୍ଦୁ ସୁଧା ଷଡ଼ଙ୍ଗୀ ପ୍ରକାଶିତ ସଂକଳନ ଏକାନ୍ତ ବାସରୁ କବିତା ଆବୃତ୍ତି କରିଥିଲେ। ଏକାନ୍ତ ବାସର କବି ଜ୍ୟୋତିରଞ୍ଜନ ମିଶ୍ର ଲେଖକୀୟ ବକ୍ତବ୍ୟ ପ୍ରଦାନ କରିଥିବା ବେଳେ ଶେଷରେ ସୁକୋମଳ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ଗୋବର୍ଦ୍ଧନ ସାହୁ, କବିତା ମେହେର, ଡକ୍ଟର ତପସ୍ୱିନୀ ଗୁରୁ, ସଙ୍ଗୀତା ରଥ, ସଙ୍ଗୀତା ପଣ୍ଡା ଷଡ଼ଙ୍ଗୀ ଓ ବହୁ କବି ଲେଖକ ଉପସ୍ଥିତ ଥିଲେ। କେମିତି ଲାଗୁଛି ଆମ ସକାଳର ଖବର? ମତାମତ ନିଶ୍ଚୟ ଦିଅନ୍ତୁ। ଆପଣ ଯଦି ପ୍ରଥମ କରି ଆମ ୟୁଟ୍ୟୁବ ଚ୍ୟାନେଲ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସେଥିପାଇଁ ଲାଲ ରଙ୍ଗରେ ଲେଖାଥିବା ସବସ୍କ୍ରାଇବକୁ କ୍ଲିକ୍ କରନ୍ତୁ ଓ ନୋଟିଫିକେସନ ପାଇବାକୁ ବେଲ୍ ଆଇକନକୁ କ୍ଲିକ୍ କରି ଅଲକୁ କ୍ଲିକ୍ କରନ୍ତୁ। ଏଥର ଆମ ସକାଳର ଖବର ପହଞ୍ଚିଯିବ ଆପଣଙ୍କ ନୋଟିଫିକେସନ ବକ୍ସରେ।